Welcome back, my dear students. I hope you all are good. Okay, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ଟି ଅଛି, "ଦେଶ କେ ଫାଙ୍କ, ନଈ କେ ବାଙ୍କ" ଲୋକବାଣୀର ଅର୍ଥ କ'ଣ? ମାନେ ଦେଶ କେ ଫାଙ୍କ, ନଈ କେ ବାଙ୍କ, ଏଇଟା ଗୋଟେ ହିନ୍ଦୀ ମିଶ୍ରିତ, ଆମର ହିନ୍ଦୀ ଆଉ ଓଡ଼ିଆ ମିଶ୍ରିତ ଗୋଟେ ରୂଢ଼ି। ତାର ମିନିଂ ହେଉଛି, ମିନିଂ କ'ଣ ଯେ ଅପସନ୍ ହେଉଛି ପ୍ରକୃତି ବଦଳେ ନାହିଁ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳନି, ଆଉ ସି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଡି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ତ ଦେଖ, ଏଇଠୁ ଆମର ଏଟା ତ ଆମେ ଏଲିମିନେଟ୍ କରିଦେବା, ହେଲା। ପ୍ରକୃତି ବଦଳ ନାହିଁ ହେବନି କି ଡି ଆମର ହେବନି, ଗ୍ୟାରେଣ୍ଟି ହେବନି ଯେ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା ହେଇପାରିବନି। ତେବେ ସି ଆଉ ବି ଭିତରେ ତୁମେ କନଫ୍ୟୁଜନ୍ ଥାଇପାର, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ହେଲା। ତ ଦେଖିବା ଆନ୍ସର୍ କ'ଣ ହେଉଛି ୟାର। ତ ଆନ୍ସର୍ ହେଉଛି, ପରଫେକ୍ଟ ଆନ୍ସର୍ ହେଉଛି ତାର ଆନ୍ସର୍ ବି, ଯେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳନି। ଓକେ, ଆମେ ବର୍ତ୍ତମାନ ନେକ୍ସଟ ସର୍ଟରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।